ଓଡ଼ିଆ ଚଳଚ୍ଚିତ୍ର ଜଗତର ଏମିତି ଜଣେ ଅଭିନେତ୍ରୀ ଯାହାଙ୍କର ଶ୍ୟାମଳ ରଙ୍ଗ ପାଇଁ ତାଙ୍କୁ ଫିଲ୍ମ ଠାରୁ ଦୂରେଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଫିଲ୍ମ ଷ୍ଟାର ହେବା ପାଇଁ ଅନେକ ଲୋକ ଷ୍ଟ୍ରଗଲ କରନ୍ତି। ସେହିଭଳି ଏହି ଅଭିନେତ୍ରୀ ଜଣକ ମଧ୍ୟ ଅନେକ ଷ୍ଟ୍ରଗଲ କରି ନିଜର ଏକ ସ୍ଥାନ ତିଆରି କରିଥିଲେ, କିନ୍ତୁ ହଠାତ୍ ତାଙ୍କୁ ଫିଲ୍ମ ଛାଡ଼ିବାକୁ ପଡ଼ିଥିଲା। ସେହି ଅଭିନେତ୍ରୀ ଜଣକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜୟସ୍ୱାମୀ। ଜୟସ୍ୱାମୀଙ୍କ ପରିବାର ଦକ୍ଷିଣ ଭାରତୀୟ ଅଟନ୍ତି, କିନ୍ତୁ ତାଙ୍କ ବାପାଙ୍କ ଚାକିରି ପାଇଁ କଟକର ଚୌଦ୍ୱାରରେ ପିଲାବେଳୁ ସେ ରହିଛନ୍ତି। ଜୟସ୍ୱାମୀ ତାଙ୍କ ମାମୁଁ ଘର ଜଗଦଲପୁର ଠାରେ ରହି ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେଇଠାରେ ତାଙ୍କ ଗୁରୁ ଦୟାନିଧି ଦାସଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲେ। ଥରେ ତାଙ୍କ କଲେଜର ଆନୁଆଲ ଫଙ୍କସନରେ ସେ ଓଡ଼ିଶୀ ନୃତ୍ୟ କରୁଥିଲେ ଏବଂ ସେହି ଫଙ୍କସନରେ ଉପସ୍ଥିତ ଥିଲେ ସାଉଥ ଇଣ୍ଡିଆନର ଡାଇରେକ୍ଟର କେ ଏଚ୍ ଡି ରାଓ। ଜୟସ୍ୱାମୀଙ୍କ ଓଡ଼ିଶୀ ନୃତ୍ୟ କେ ଏଚ୍ ଡି ରାଓଙ୍କୁ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ଜୟସ୍ୱାମୀଙ୍କୁ ସେ ଫିଲ୍ମ ଝିଲିମିଲି କରିବାର ପ୍ରସ୍ତାବ ଦେଇଥିଲେ। ଜୟସ୍ୱାମୀ ନିଜ ବାପା ଏବଂ ପରିବାରର ସହମତରେ ସେ ଫିଲ୍ମ ଝିଲିମିଲିରେ ଅଭିନୟ କଲେ। ଏହି ଫିଲ୍ମରେ ଜୟସ୍ୱାମୀଙ୍କ ବ୍ୟତୀତ ଶ୍ରୀରାମ ପଣ୍ଡା, ମହେଶ ରାୟ, ଲୁନା ମହାପାତ୍ର ଅଭିନୟ କରିଥିଲେ। ଫିଲ୍ମରେ ଜୟସ୍ୱାମୀ ଶ୍ରୀରାମ ପଣ୍ଡାଙ୍କ ଭଉଣୀ ଭୂମିକାରେ ଅଭିନୟ କଲେ। ଫିଲ୍ମଟି ଦର୍ଶକମାନଙ୍କୁ ଏତେ ଆକୃଷ୍ଟ କରିପାରିନଥିଲା ଏବଂ ଅସଫଳ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ଜୟସ୍ୱାମୀଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ଫିଲ୍ମର ଅଫର ଆସିଲା। ଜୟସ୍ୱାମୀ ଏହାପରେ ସତୀ ଅନୁସୟା, ସମର ସଲିମ ସାଇମନ, ଅନୁରାଧା, ଅଲିଭା ଦାଗ, ଜୟ ମା ମଙ୍ଗଳା, ବତାସି ଝଡ଼ ଭଳି ଅନେକ ସିନେମା କଲେ। 70 ଦଶକ ଭଳି 80 ଦଶକରେ ଅଭିଳାଷ, ଫୁଲ ଚନ୍ଦନ, ପୂଜା ଫୁଲ, ଅନ୍ଧ ଦିଗନ୍ତ, ନୀରବ ଝଡ଼, ହାକିମ ବାବୁ ଏବଂ ଜାଇଫୁଲ ଭଳି ଅନେକ ହିଟ୍ ଏବଂ ସୁପରହିଟ୍ ଫିଲ୍ମରେ ସେ ଅଭିନୟ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ଥାନ ତିଆରି କରିଥିଲେ। ଚଳଚ୍ଚିତ୍ର ହାକିମ ବାବୁ ପାଇଁ ତାଙ୍କୁ ସେହି ବର୍ଷ ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ଷ୍ଟେଟ୍ ଆୱାର୍ଡ ମିଳିଥିଲା। ଏତେ ସଂଘର୍ଷ କରି ନିଜର ଏକ ସ୍ଥାନ ତିଆରି କରିବା ପରେ ତାଙ୍କ ସହିତ ହୋଇଥିଲା ଭେଦଭାବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଜୟସ୍ୱାମୀଙ୍କ ଶ୍ୟାମଳ ରଙ୍ଗକୁ ନେଇ ଅନେକ ରାଜନୀତି କଲେ ଏବଂ ଜୟସ୍ୱାମୀଙ୍କୁ ମୁଖ୍ୟ ନାୟିକାରୁ ହଟାଇ ଦିଆଯାଇ ସହନାୟିକାରେ ଅଭିନୟ କରିବା ପାଇଁ ବାଧ୍ୟ କରାଗଲା ଏବଂ ଜୟସ୍ୱାମୀ ନାୟିକା ସହନାୟିକାକୁ ଧ୍ୟାନ ନ ଦେଇ ଅଭିନୟକୁ ଗୁରୁତ୍ୱ ଦେଲେ ଏବଂ ସହନାୟିକା ଭାବେ ସେ ଅନେକ ଫିଲ୍ମରେ ଅଭିନୟ କରିବା ଆରମ୍ଭ କଲେ ଏବଂ ସେହି ଫିଲ୍ମ ମଧ୍ୟରେ ଥିଲା ଶଙ୍ଖା ସିନ୍ଦୁର, ଭୁଲି ହୁଏନା, ଅଭିଲାଷ ଏବଂ ଫୁଲଚନ୍ଦ୍ର ଭଳି ଅନେକ ଗୁଡ଼ିଏ ଚଳଚ୍ଚିତ୍ର। ଏଥର ଜୟସ୍ୱାମୀଙ୍କୁ ସେକେଣ୍ଡ ଲିଡ୍ ରୋଲରେ ନ ନିଆଯାଇ ଅନେକ ଛୋଟ ଛୋଟ ଭୂମିକା କରିବା ପାଇଁ ଅଫର ଆସିଲା ଏବଂ ତାହା ମଧ୍ୟ ସେ ଅଭିନୟ କଲେ, ଯେମିତିକି ଥିଲା ମହମ୍ମଦ ମହସିନଙ୍କ ମମତାର ଡୋରି। ଏହି ଫିଲ୍ମରେ ସେ ଏକ ଚାକରାଣୀ ଭୂମିକାରେ ଅଭିନୟ କଲେ। ଜଣେ ଅଭିନେତା ଏବଂ ଅଭିନେତ୍ରୀ ପାଇଁ ସୁନ୍ଦର ଏବଂ ଗୋରା ଚେହେରାର ଆବଶ୍ୟକତା ନୁହେଁ, ଅଭିନୟର ଦକ୍ଷତା ରହିବା ଉଚିତ। ଆମେ ଏ ଗାଁ ଛାଡ଼ି ଚାଲିଯିବା। ଏ ଗାଁ ଛାଡ଼ି ଆଉ ଯିବା କୁଆଡ଼େ? ସହରକୁ। ସେଠି ତ ଶାନ୍ତିରେ ଟିକେ ରହିପାରିବା। କିଛି ନହେଲେ ତ ଏମାନଙ୍କ ଦାଉରୁ ରକ୍ଷା ମିଳିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ସହିତ ହୋଇଥିବା ଏହି ରାଜନୀତି ପାଇଁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଗଲେ। 90 ଦଶକର ଆରମ୍ଭ ସମୟରେ ଶ୍ରୀରାମ ପଣ୍ଡାଙ୍କ ବ୍ୟତୀତ ଜୟଶ୍ରୀ ମଧ୍ୟ ଫିଲ୍ମ ଛାଡ଼ିଦେଲେ ତୋର କି ମା ଭଉଣୀ ନାହାନ୍ତି? ଯା ତାଙ୍କୁ ଯାଚିବୁ। ଏବଂ ଦୀର୍ଘ ବର୍ଷ ପରେ ସେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଆସିଥିଲେ ଭାଗ୍ୟଚକ୍ର ଚଳଚ୍ଚିତ୍ର ଦ୍ୱାରା। ଜୟସ୍ୱାମୀ ଏବେ ବି ଫିଲ୍ମ ସହିତ ଅନେକ ଟିଭି ଧାରାବାହିକରେ ଅଭିନୟ କରୁଛନ୍ତି। ଯେଉଁମାନେ ଜୟସ୍ୱାମୀଙ୍କ ସହିତ ହୀନ ରାଜନୀତି କରିଥିଲେ, ସେମାନେ ଧୀରେ ଧୀରେ କରି ଓଡ଼ିଆ ଫିଲ୍ମ ଠାରୁ ଦୂରେଇ ଗଲେଣି, କିନ୍ତୁ ଜୟସ୍ୱାମୀ ଏବେ ବି ଅଭିନୟ କରୁଛନ୍ତି।